ନମସ୍କାର, ଆଜିର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି। ନମ୍ବର ୱାନ୍, ଏସ୍ସିବି ପୁନର୍ନିବାସ ପାଇଁ ସଚେତନ କଲେ ଜିଲ୍ଲାପାଳ। କଟକ ଏସ୍ସିବି ପୁନର୍ନିବାସ ଓ ଥଇତାନ ଘୋଷଣା ପାଇଁ ଏବେ ଖୁଦ୍ ଜିଲ୍ଲାପାଳ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଏସ୍ସିବି ଆଖପାଖ ଓ ଜୁବ୍ରା ମାଛ ମାର୍କେଟ ଅଞ୍ଚଳ ବୁଲି ଅନୁଧ୍ୟାନ କରିବା ସହ ଜିଲ୍ଲାପାଳ ଲୋକମାନଙ୍କୁ ଥଇତାନ ଉଚ୍ଛେଦ ସମ୍ପର୍କରେ ସଚେତନ କରାଇଛନ୍ତି। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଜିଲ୍ଲାପାଳ ବୁଲିଛନ୍ତି। ଏହି ସମୟରେ ସେ ଲୋକଙ୍କୁ ସଚେତନ କରିବା ସରକାରଙ୍କର ପ୍ୟାକେଜ ସମ୍ପର୍କରେ ବୁଝାଇଛନ୍ତି। ନମ୍ବର ଟୁ, କୃଷି ଓଡ଼ିଶା ଦେଖାଉଛି ରୋଜଗାରର ବାଟ। ଗୋପାଳନର ସହ ଛେଳି, ବତକ, କୁକୁଡ଼ା ପାଳନ କରି ଜଣେ ଚାଷୀ ବର୍ଷକୁ 3-5 ଲକ୍ଷ ଟଙ୍କା ରୋଜଗାର କରିପାରିବ। ପାଠ ପଢ଼ିବୁ, ଚାକିରି କରିବୁ, ସ୍ୱପ୍ନ ବିଳାସୀ ଯୁବପିଢ଼ି ଭିତରେ ସାଧାରଣତଃ ଏହି ଧାରଣାଟି ବସା ବାନ୍ଧିଥାଏ। ମାତ୍ର ଚାକିରି ବାହାରେ ଯେ ରୋଜଗାରର ବ୍ୟାପକ କ୍ଷେତ୍ର ଅଛି, ତାହା ଅନେକ ଚିନ୍ତା ହିଁ କରନ୍ତି ନାହିଁ। କୃଷି ଓ କୃଷକ ସଶସ୍ତ୍ରୀକରଣ ବିଭାଗ ପକ୍ଷରୁ ରାଜଧାନୀରେ ଜନତା ମଇଦାନରେ ଆୟୋଜିତ କୃଷି ଓଡ଼ିଶା ପ୍ରଦର୍ଶନୀ ଘୁରି ବୁଲି ଆସିଥିଲେ, କିନ୍ତୁ ଏ ଧାରଣା ବଦଳି ଯାଇପାରେ। କେବଳ କୃଷି ନୁହେଁ, ଗୋପାଳନ ଓ ଅନ୍ୟ ଆନୁଷଙ୍ଗିକ କ୍ଷେତ୍ରରୁ ଯେ ସୁନ୍ଦର ଉପାର୍ଜନ କରିହୁଏ ତାହା ବୁଝି ହୁଏ। ନମ୍ବର ଥ୍ରୀ, ସୁନନ୍ଦା ସମ୍ମାନ ପ୍ରତିଷ୍ଠା ଲାଗି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଜଗତରେ ସୁନାମଧନ୍ୟ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ସୁନନ୍ଦା ପଟ୍ଟନାୟକଙ୍କ ସ୍ମୃତିରେ ସୁନନ୍ଦା ସମ୍ମାନ ଚେୟାର ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସଙ୍ଗୀତ ସାମଗ୍ରୀ ସୁନନ୍ଦାକୁ ଶ୍ରଦ୍ଧାଞ୍ଜଳି ଜଣାଇ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସ୍ୱର୍ଗତ ସୁନନ୍ଦାଙ୍କ ସ୍ମୃତିଚାରଣ କରିବାକୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ସହଯୋଗରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରଠାରେ ରାଜ୍ୟସ୍ତରୀୟ ଶୋକସଭା ଅନୁଷ୍ଠିତ ହେବ। ନମ୍ବର ଫୋର୍, BSNLର ସ୍ୱେଚ୍ଛାକୃତ ଅବସର ଯୋଜନା ଲାଗୁ। ଦେଶର ଏକ ପ୍ରମୁଖ ଲାଭଜନକ ସଂସ୍ଥା ଭାବେ ପରିଗଣିତ ରାଷ୍ଟ୍ରାୟତ୍ତ ଭାରତ ସଞ୍ଚାର ନିଗମର ହଠାତ୍ ସ୍ୱେଚ୍ଛାକୃତ ଅବସର ଗ୍ରହଣ ଯୋଜନା ଲାଗୁ ହେବା ପରେ ନିଗମ ଘରୋଇକରଣ ଆଡ଼କୁ ମୁହାଉଥିବା ଏବଂ ଏହାର ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଲାଭଦାୟକ ନିଗମକୁ କ୍ଷତିରେ ଚାଲୁଥିବା ଦର୍ଶାଯାଇ ଏହାକୁ ଘରୋଇ ସଂସ୍ଥା ହାତରେ ଟେକିଦେବାକୁ ମସୁଧା କରାଯାଇଥିବା କୁହାଯାଇଛି। ଏହି ପ୍ରକ୍ରିୟାର ପ୍ରାରମ୍ଭରେ ନିଗମ ପକ୍ଷରୁ ସ୍ୱେଚ୍ଛାକୃତ ଅବସର ଗ୍ରହଣ ଯୋଜନା ଲାଗୁ କରାଯାଇଥିଲା ବେଳେ ଅନେକ ଛଟେଇ ହେବାର ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଇତିମଧ୍ୟରେ ଦେଶର ପ୍ରାୟ 92,000 କର୍ମଚାରୀ ସ୍ୱେଚ୍ଛାକୃତ ଅବସର ନେବା ଅପେକ୍ଷାରେ ଥିବା ସୂଚନା ମିଳିଥିବା ବେଳେ ଓଡ଼ିଶାରେ ଏହାର ସଂଖ୍ୟା 1403 ରହିଛି। ନମ୍ବର ଫାଇଭ, ପୁଣି ଭିଜିଲାନ୍ସ ଜାଲରେ କୋଟିପତି ସରକାରୀ ବାବୁ। ପୁଣି ଭିଜିଲାନ୍ସ ଜାଲରେ ଜଣେ କୋଟିପତି ସରକାରୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ପୁଣି SAGCSର ଉପସହକାରୀ ଏଜିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସୂଚନା ଅନୁସାରେ ପୁରୀ ଜିଲ୍ଲା SAGCSର ଉପସହକାରୀ ଏସି ରାମକୃଷ୍ଣ ଘରଙ୍କ ଘରେ ଭିଜିଲାନ୍ସର ଏକ ଟିମ୍ ଆସି ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର 4 ଟିମ୍ ଏହି ଚଢ଼ାଉ କରିଛନ୍ତି। ଆଜି ଭିଜିଲାନ୍ସର ଟିମ୍ ରାମକୃଷ୍ଣଙ୍କ ପୁରୀ ଅଫିସ, ଭୁବନେଶ୍ୱରସ୍ଥିତ ମୁକୁନ୍ଦ ପ୍ରସାଦରେ ଥିବା ରାମକୃଷ୍ଣଙ୍କ କୋଠାଘର, ନୟାଗଡ଼ ଘର ଓ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍ ପକ୍ଷରୁ ରାମକୃଷ୍ଣଙ୍କ ଘରେ ଯାଞ୍ଚ ଜାରି ରହିଛି। ନମ୍ବର ସିକ୍ସ, ପାକିସ୍ତାନକୁ 10 ଦିନରେ ହରାଇବ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି NCCର ରାଲିକୁ ସମ୍ବୋଧିତ କରି କହିଛନ୍ତି ଯେ ଆଜି ବିଶ୍ୱରାମ ଦେଶର ପରିଚୟ ଯୁବ ଦେଶ ରୂପେ ହୋଇଛି। ଦେଶର 65%ରୁ ଅଧିକ ଲୋକ 35 ବର୍ଷରୁ କମ୍ ବୟସରେ ଅଛନ୍ତି। ଦେଶ ଯୁବାବସ୍ଥାରେ ରହିଛି, ଏଥିଲାଗି ଆମେ ଗର୍ବିତ, କିନ୍ତୁ ଦେଶର ଚିନ୍ତାଧାରା ମଧ୍ୟ ଯୁବ ହେଉ, ଏହା ଆମ ଦାୟିତ୍ୱ ହେବା ଦରକାର। ଏହି ଅବସରରେ ପାକିସ୍ତାନର ନା ନ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି ପଡ଼ୋଶୀ ଦେଶକୁ ପରାସ୍ତ କରିବା ପାଇଁ ଆମକୁ 10 ଦିନ ମଧ୍ୟ ଲାଗିବନି। ପଡ଼ୋଶୀ ଦେଶ 3 ଥର ଯୁଦ୍ଧ ହାରିସାରିଛି, ସେ ଛଦ୍ମ ଯୁଦ୍ଧ ଲଢ଼ୁଛି। ନମ୍ବର ସେଭେନ୍, ସମ୍ବିଧାନକୁ ସର୍ବଶ୍ରେଷ୍ଠ ଅକ୍ସଫୋର୍ଡ ହିନ୍ଦୀ ଶବ୍ଦ। ଭାରତରେ ଗତ କିଛି ଦିନ ଧରି ସମସ୍ତଙ୍କ ମୁହଁରେ ଗୋଟିଏ ଶବ୍ଦ ରହିଛି, ସମ୍ବିଧାନ। ଭାରତର ସମ୍ବିଧାନକୁ 2019 70 ବର୍ଷ ପୂରଣ ହୋଇଛି। ଏହା ସହ ନାଗରିକତା ସଂଶୋଧନ ଆଇନ ବାହାନାରେ ସାରା ଦେଶରେ ସମ୍ବିଧାନକୁ ନେଇ ବଡ଼ ଯୁକ୍ତି ଆରମ୍ଭ ହୋଇଛି। ଏବେ ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରେସ୍ ମଙ୍ଗଳବାର ସମ୍ବିଧାନ ଶବ୍ଦକୁ 2019 ସର୍ବଶ୍ରେଷ୍ଠ ଅକ୍ସଫୋର୍ଡ ହିନ୍ଦୀ ଶବ୍ଦ ଘୋଷଣା କରିଛି। ଅକ୍ସଫୋର୍ଡ ଅନୁସାରେ 2019 ଲୋକତନ୍ତ୍ର, ସେକ୍ୟୁଲାରିଜିମ୍, ନ୍ୟାୟ, ଆଜାଦୀ, ସମାନତା ଏବଂ ପରସ୍ପର ଭାଇଚାରାକୁ ସମ୍ବିଧାନର ଆଧାର ମପାଯାଇଛି। ନମ୍ବର ଏଇଟ୍, PCB ଏସିଆ କପ୍ ପାକିସ୍ତାନରେ ଖେଳିବନି ଭାରତ। BCCIରେ ସ୍ପଷ୍ଟ କରିଛି ଯେ ତାକୁ ପାକିସ୍ତାନ କ୍ରିକେଟ୍ ବୋର୍ଡ ଦ୍ୱାରା ଏସିଆ କପ୍ ଆୟୋଜନ କରିବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ଭାରତୀୟ ଟିମ୍ ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଗସ୍ତ କରିବ ନାହିଁ। BCCI କହିଛି ଯେ ଏସିଆ କପ୍ର ସ୍ତର ତଟସ୍ଥ ରହିବା ଦରକାର, କାରଣ ତା ପାଇଁ ବର୍ତ୍ତମାନ ସମୟରେ ପାକିସ୍ତାନ ଯିବା ବିକଳ୍ପ ହିଁ ନାହିଁ। ଚଳିତ ବର୍ଷ ଏସିଆ ଖେଳାଯିବ, ଯାହା ଚଳିତ ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିବା T20 ବିଶ୍ୱକପ୍ ପୂର୍ବରୁ ପ୍ରସ୍ତୁତି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଧରାଯାଇଛି। ନମ୍ବର ନାଇନ୍, 31 ବସିବ ପାର୍ଲିଆମେଣ୍ଟ ବଜେଟ୍। ଆସନ୍ତା 31 ପାର୍ଲିଆମେଣ୍ଟ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହି ଅଧିବେଶନରେ ନଦୀ ଜଳ ବିବାଦ,
କୋଇଲା ରିଆଲିଟି, GST, ବକେୟା ଏବଂ ଜନଗଣନା, SC ST ସହ OBC କଲମ ରଖିବାକୁ BJD ପକ୍ଷରୁ ଦାବି କରାଯିବ ବୋଲି ସଂସଦୀୟ ଦଳ ବୈଠକ ସାଂସଦ ପିନାକୀ ମିଶ୍ର ସୂଚନା ଦେଇଛନ୍ତି। ଆରମ୍ଭ ହେବାକୁ ଥିବା ପାର୍ଲାମେଣ୍ଟର ବଜେଟ୍ ଅଧିବେଶନରେ BJDର ଆଭିମୁଖ୍ୟ ନେଇ ଆଜି ନବୀନ ନିବାସରେ ସଂସଦୀୟ ଦଳ ବୈଠକ ବସିଥିଲା। BJD ସୁପ୍ରିମ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। No. 10 ପୌର ନିର୍ବାଚନ ପାଇଁ ତିନି ଦଳ ମଧ୍ୟରେ ସମୀକରଣ। ପାଖେଇ ଆସୁଛି ପୌର ନିର୍ବାଚନ। ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ପୌର ନିର୍ବାଚନ ପାଇଁ ଯେକୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା ହୋଇପାରେ ବୋଲି ଆଭାସ ମିଳୁଛି। ଏହି ଆଭାସ ସ୍ପଷ୍ଟ ହୋଇନଥିଲା ବେଳେ ପୌର ନିର୍ବାଚନ ପାଇଁ କିନ୍ତୁ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ସମରସଜ୍ଜା ଆରମ୍ଭ ହୋଇଗଲାଣି। ସମରସଜ୍ଜାରେ ସବୁଠାରୁ ଆଗରେ ରହିଛି BJD ଦଳ ରହିଥିଲା ବେଳେ ତା ପଛକୁ BJP ଓ କଂଗ୍ରେସ ରହିଛନ୍ତି। ଏଭଳି ରାଜନୈତିକ ଗୁଟିଚାଳନା ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି। No. 11 ଖୁବ୍ ଶୀଘ୍ର ଆରମ୍ଭ ହେବ ରାମ ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ। ଆସନ୍ତା ଏକ ସପ୍ତାହ ମଧ୍ୟରେ କେନ୍ଦ୍ର ସରକାର ଅଯୋଧ୍ୟାର ରାମ ମନ୍ଦିର ଗଠନ ପାଇଁ ଏକ ଟ୍ରଷ୍ଟ ଘୋଷଣା କରିବାର ସମ୍ଭାବନା ରହିଛି। ଏହା ସହିତ ମସଜିଦ୍ ଗଠନ ପାଇଁ ସୁନି ୱାକଫ ବୋର୍ଡକୁ ଏକ ବିକଳ୍ପ 5 ଏକର ଜମି ପ୍ରଦାନ ବିଷୟରେ ଘୋଷଣା କରାଯିବ। ମିଳିଥିବା ସୂଚନା ଅନୁସାରେ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି ଟ୍ରଷ୍ଟ ଗଠନରେ ରୂପରେଖ ପ୍ରସ୍ତୁତ କରାଯାଇଛି। ସୁନି ୱାକଫ ବୋର୍ଡକୁ 3ଟି ବିକଳ୍ପ ଜମି ପ୍ରଦାନ କରାଯିବ, ସେଥିରୁ ଗୋଟିକୁ ବାଛିବାକୁ ହେବ। ଏହା ଥିଲା ଆଜିର କିଛିଟା ମୁଖ୍ୟ ଖବର। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।